ଦେଖନ୍ତୁ ଆଜି ଯଦି ଆପଣ ସକାଳର ଖବରକାଗଜ ଉଲ୍ଟାଇବେ ପ୍ରତ୍ୟେକ ଖବରକାଗଜର ଶିରନାମା ହେଉଛି ରାଜ୍ୟରେ ଆଳୁ ସଙ୍କଟ ଉତ୍କଟ ହୋଇଛି ଏବଂ ଗୋଟିଏ ନୂଆ ସରକାର ଆସିଲା ପରେ ପ୍ରଥମ କାମ କରିଛନ୍ତି ଓଡ଼ିଆଙ୍କର ପଖାଳ କଂସାରୁ ଭାତ ଥାଳିରୁ ଆଳୁକୁ ଉଭାନ କରିଦେଇଛନ୍ତି ଇଏ ପ୍ରସଙ୍ଗ ନୂଆ ନୁହେଁ ଜୁଲାଇ ମାସରେ ଯେତେବେଳେ ଆଳୁ ସଙ୍କଟ ଦେଖାଦେଲା ପଶ୍ଚିମବଙ୍ଗ ଆଳୁ ଯୋଗାଇବା ବନ୍ଦ କରିଦେଲା ସେତେବେଳେ ମାନ୍ୟବର ଯୋଗାଣ ମନ୍ତ୍ରୀ ଆମକୁ ଅନେକ କଥା କହିଥିଲେ କଥା ତ ନୁହେଁ ଗାଲୁ ଗପ ଶୁଣାଇଲେ ଓଡ଼ିଆଙ୍କୁ ବାରମ୍ଭାର କହିଲେ ଯେ ଆଳୁ ସଙ୍କଟ ଆମେ ଚୁଟକିରେ ଦୂର କରିଦେବୁ ଆଜି କହିଲେ ଉତ୍ତରପ୍ରଦେଶରୁ ଆଳୁ ଆସୁଛି କାଲି କହିଲେ ପଞ୍ଜାବରୁ ଆସୁଛି କେଉଁଦିନ ଇଏ ତ କହିଦେବେ ଯେ ଆମେରିକାରୁ ଆଳୁ ଆସିବ କିନ୍ତୁ ସେତେବେଳେ ନିର୍ଦ୍ଦିଷ୍ଟ ଭାବରେ ମୋର ମନେ ଅଛି ସେ କହିଥିଲେ ଯେ ଆଳୁ ଟ୍ରେନ୍ ଗୋଟିଏ ଆସୁଛି ଉତ୍ତରପ୍ରଦେଶରୁ ଚାରିମାସ ହୋଇଗଲାଣି ସେ ଟ୍ରେନ୍ ଭୁବନେଶ୍ୱରରେ ପହଞ୍ଚିଲାନି ସେ ଟ୍ରେନ୍ କୋଟିଏ ବାଟରେ ରହିଗଲା ଆଜି ପୁଣି ଚାରି ମାସ ପରେ ଆଳୁ ସଙ୍କଟ ପଦାକୁ ଆସିଛି ଏ ସରକାରଙ୍କର ଅପାରଗତା ପଦାକୁ ଆସିଛି ଏ ସରକାରଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଆମେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ କଥା ହୋଇଛୁ ଆଳୁ ସଙ୍କଟ ଆଉ ରହିବ ନାହିଁ ମୋର ତ ସନ୍ଦେହ ହେଉଛି ଯେ ପ୍ରକୃତରେ ଆମ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ ନା ନାହିଁ କାରଣ ଯଦି କଥା ହୋଇଥିଲେ ତାହେଲେ ଚାରି ମାସ ପରେ ସଙ୍କଟ ପୁଣି କାହିଁକି ହେଲା ପୁଣି କାହିଁକି ପଶ୍ଚିମବଙ୍ଗ ଆଳୁ ଅଟକେଇଲା ଆଇଦର୍ ସେ ଆଦୌ କଥା ହେଇନାହାନ୍ତି ବା ତାଙ୍କ କଥାର କିଛି ମୂଲ୍ୟ ନାହିଁ ଓଡ଼ିଶା ସରକାରଙ୍କର ଆଳୁ ଯୋଗାଇବା ପାଇଁ ଲୋକଙ୍କୁ କୌଣସି ଯୋଜନା ନାହିଁ କେବଳ ତାଙ୍କର ଯୋଗାଣ ମନ୍ତ୍ରୀ ଯିଏ ବେଫିକର ବେପରୁଆ ମନ୍ତବ୍ୟ ଦେଉଛନ୍ତି ଓଡ଼ିଆ ଲୋକଙ୍କର ପ୍ରାଣକୁ ଆଘାତ ଦେଉଛନ୍ତି ଲୋକ ଏତେ ତାତିଲେଣି ଯେ ଲୋକେ କହିବା ଆରମ୍ଭ କଲେଣି ସେ ଆଳୁ ମନ୍ତ୍ରୀଙ୍କୁ ପାଇଲେ ପାଖରେ ପାଇଲେ ଚୋପା ଛଡ଼ାଇ ଦେବୁ ତ ଆଜି ବିଧାନସଭା ଭିତରେ ମଧ୍ୟ ସବୁ ବିଧାୟକ ଉଦ୍ବେଗ ପ୍ରକାଶ କଲେ ଶୂନ୍ୟ କାଳରେ ଏ ପ୍ରସଙ୍ଗ ଉଠିଲା ଆଳୁ ମନ୍ତ୍ରୀ ଚୁପଚାପ୍ ବସିଛନ୍ତି ବର୍ତ୍ତମାନ ସୁଦ୍ଧା କୁଆଡ଼େ ଅଳ୍ପ କିଛି ଆଳୁ ଆସି ପହଞ୍ଚିଛି ଆଉ ଯେଉଁ ଆଳୁ ବି ଉତ୍ତରପ୍ରଦେଶରୁ ଆସୁଛି ସେ ଆଳୁର ମାନ ବହୁତ ଖରାପ ପ୍ରତି ପଚାଶ କେଜିରେ ଆଠ କେଜି ଆଳୁ ପଚାଶ ଟା ବାହାରୁଛି ବେପାରୀ ନେବାକୁ ରାଜି ନୁହଁନ୍ତି ଗ୍ରାହକ ନେବାକୁ ରାଜି ନୁହନ୍ତି ଏମାନଙ୍କ ପାଖରେ କୌଣସି ଯୋଜନା ନାହିଁ ଆଳୁ ସଙ୍କଟ ଆହୁରି ଚାଲିବ ଲୋକ ପଚାଶ ଟଙ୍କା ଷାଠିଏ ଟଙ୍କାରେ ଆଳୁ ବର୍ତ୍ତମାନ କିଣୁଛନ୍ତି ତେଣୁ ଏହି ପ୍ରସଙ୍ଗକୁ ଆମେ ମୁଖ୍ୟ ପ୍ରସଙ୍ଗ କରିଛୁ ଆଜି ବିଧାନସଭାରେ ଲୋକଙ୍କର ପ୍ରସଙ୍ଗ ଲୋକଙ୍କ ସରକାର ବୋଲି ନିଜକୁ କହୁଛନ୍ତି କିନ୍ତୁ ସମାଧାନର ରାସ୍ତାଙ୍କ ପାଖରେ ନାହିଁ ଯଦି ଯୋଗାଣ ମନ୍ତ୍ରୀ ଅପାରଗ ବୋଲି ପ୍ରମାଣିତ ହୋଇସାରିଲାଣି ସେ ବହିଷ୍କାର କରନ୍ତୁ ନହେଲେ ସେ ନିଜେ ଇସ୍ତଫା ଦିଅନ୍ତୁ ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନିଅନ୍ତୁ ଓଡ଼ିଆ ଲୋକଙ୍କୁ ଆଉ ଭୁଆଁ ବୋଲାନ୍ତୁନି ଭଣ୍ଡାନ୍ତୁ ନାହିଁ ଆଳୁ ଯୋଗାଇ ଦିଅନ୍ତୁ ଏହି ଦାବି ଆମେ ରଖୁଛୁ ଏବଂ ଆଗାମୀ ଦିନରେ ଆଳୁ ସଙ୍କଟ କେମିତି ସ୍ଥାୟୀ ସମାଧାନ ହେବ তাৰ ব্যৱস্থা কৰোঁ